ବେସରକାରୀ ଜମିରେ ବେଆଇନ ଭାବେ ହୋର୍ଡିଂ ହୋଇଛି ଲକ୍ଷ ଲକ୍ଷ ଟନ୍ କୋଇଲା। ସୁନ୍ଦରଗଡ଼ ଲଇକେରା ରେଲୱେ ସାଇଡିଂ ପାଖରେ ହୋର୍ଡିଂ ହୋଇଥିବା ଏ କୋଇଲା ଉପରେ ନଜର ପକାନ୍ତୁ। ଅର୍ଗସ ନ୍ୟୁଜ୍ ପ୍ରଥମେ ଏ ଖବର ପଦାକୁ ଆଣିବା ପରେ ଚେଇଁଛି ଖଣି ବିଭାଗ। ବିନା ଅନୁମତିରେ ବେସରକାରୀ ଜମିରେ କୋଇଲା ଗଚ୍ଛିତ ଥିବାରୁ ବିଭାଗ ଜବତ କରିଛି 28,954 ଟନ୍ କୋଇଲା। ଟ୍ରକ୍ ହିସାବରେ ଦେଖିଲେ ଏ ହଜାର ଟ୍ରକ୍ରୁ ଅଧିକ ହେବ। ଅନୁମତି ନଥାଇ ଏଠାରେ କୋଇଲା ମହଜୁଦ ରଖିଛନ୍ତି ଛତିଶଗଡ଼ର ମାଫିଆ ଘନଶ୍ୟାମ ଡାଲମିଆ ଓରଫ ବଣ୍ଟି। ମାଫିଆ ଏଠି ସବୁ ନିୟମକୁ ଫୁ କରି କୋଇଲା ମହଜୁଦ ରଖିଥିଲେ ବି ସବୁ ଜାଣି ସତ ଯେମିତି ମାଫିଆକୁ ମାଫ କରିଦେଇଥିଲେ ସରକାରୀ ବାବୁ। କାରଣ ଏଥିରେ ବାବୁଙ୍କର ବି ବଡ଼ ଭାଗ ଥିବାର ଅଭିଯୋଗ ହେଉଛି। ଉଭୟ ଖଣି ଓ ରେଳବାଇର ବରିଷ୍ଠ ଅଧିକାରୀଙ୍କ ଜାଣତରେ ମାଫିଆ ଏଠି ଲୁଟ୍ କରୁଛି କଳା ହୀରା। ତେବେ ଅର୍ଗସରେ ଖବର ପ୍ରସାରଣ ପରେ କିଛି କୋଇଲା ଜବତ ହୋଇଥିଲେ ବି ମାଫିଆ ବିରୋଧରେ ଆକ୍ସନ ହୋଇନାହିଁ। ଏ ଯେଉଁ କୋଇଲା ଧରା ପଡ଼ିଛି, ଇଏ କୋଇଲା ଡମ୍ପିଂ ଆମେ କହିବା ପାଇଁ ଚାହୁଁ, ଯେଉଁ ରେଳବାଇ ଅଧିକାରୀମାନେ ଅଛନ୍ତି, ରେଲୱେ ଷ୍ଟେସନକୁ ଭିତରକୁ କେହି ଜଣେ ଅଣପ୍ରବେଶ କଲେ ତାକୁ ଲାଠି ଧରି ପିଟୁଛନ୍ତି, ଏବଂ ରେଲୱେ ଷ୍ଟେସନ ପାଖରେ କେହି ଯଦି କ'ଣ କଲେ ତାକୁ ଧରିକି ଆଣିକି ଜେଲ୍ ଫରୱାର୍ଡ଼ କରୁଛନ୍ତି। କିନ୍ତୁ 28,000 ଟନ୍ କୋଇଲା ଯେତେବେଳେ ଗଚ୍ଛିତ ସେଠି ଗଦା ହେଇଛି ଦୀର୍ଘ ଦିନ ଧରି, ରେଲୱେ ଅଧିକାରୀ କ'ଣ କରୁଥିଲେ? ଅଞ୍ଚଳରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, ସେମାନେ ମଧ୍ୟ କ'ଣ କରୁଥିଲେ? ଏଠି ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଳା ହୀରାର କଳା ବ୍ୟବସାୟୀ ଛତିଶଗଡ଼ର କୋଇଲା ମାଫିଆ କିଙ୍ଗ ବଣ୍ଟି ଡାଲମିଆ ସୁନ୍ଦରଗଡ଼ ଲଇକେରା ରେଳବାଇ ସାଇଡିଂରେ ଗଚ୍ଛିତ କରି ରଖିଛି ହଜାର ହଜାର ଟନ୍ର ବେଆଇନ କୋଇଲା। ତେବେ ରାଉରକେଲା ମାଇନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇ ସିଜ୍ କରାଯାଇଛି 28,954.72 ଟନ୍ କୋଇଲା। ଆଉ ଏ ସିଜ୍ ପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ବିଭାଗୀୟ ଅଧିକାରୀ ତଥା ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଦେଖାଦେଇଛି ସନ୍ଦେହ। ଏବେ ଆସନ୍ତୁ ଦେଖିବା କିଏ ଏ ମାଫିଆ ବଣ୍ଟି ଡାଲମିଆ। କିଛି ବର୍ଷ ତଳେ ଛତିଶଗଡ଼ର ଜଣାଶୁଣା ଖବରକାଗଜରେ ବାହାରିଥିବା ଏ ନ୍ୟୁଜ୍କୁ ଦେଖନ୍ତୁ। ଓଡ଼ିଶାରୁ ଛତିଶଗଡ଼କୁ କୋଇଲା ଚୋରା ଚାଲାଣ ବେଳେ ଧରା ପଡ଼ିଥିବା ଟ୍ରକ୍ ବଣ୍ଟିର ଥିଲା। କେବଳ ଏ ଗୋଟିଏ ମାମଲା ନୁହେଁ, ଉଭୟ ଛତିଶଗଡ଼ ଓ ଓଡ଼ିଶାରେ କୋଇଲା ଚୋରା କାରବାର ପାଇଁ ବଣ୍ଟି ନାଁରେ ଅଛି ଅନେକ ଅଭିଯୋଗ। କୋଇଲା ଖଣିରୁ ପାୱାର ପ୍ଲାଣ୍ଟକୁ କୋଇଲା ନେବାବେଳେ ବିଭିନ୍ନ ରେଲୱେ ସାଇଡିଂରେ ବେଆଇନ ଭାବେ ହୋର୍ଡିଂ କରିଛି ମାଫିଆ ବଣ୍ଟି ଡାଲମିଆ। ଅଭିଯୋଗ ହେଉଛି ବଣ୍ଟି ଉଭୟ ରେଳ ଓ ଖଣି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ହାତ କରି କୋଇଲା କଳାବଜାର କରୁଛି। ତେବେ ଶକ୍ତି ସଙ୍କଟ ସମୟରେ ବଣ୍ଟିର ବେଆଇନ କାରବାର ନେଇ କେମିତି ସରକାରୀ ଅଧିକାରୀ ଆଖି ବୁଜି ଦେଇଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଏଥିରେ ମାଇନିଂ ଡିପାର୍ଟମେଣ୍ଟର ବି ହାତ ଅଛି, ଆଡ଼ମିନିଷ୍ଟ୍ରେସନର ହାତ ଅଛି, ଏମ୍ସିଏଲ୍ ହାତ ଅଛି, ଏବଂ ମାଫିଆଙ୍କର ହାତ ଅଛି। ତ ଯିଏ ଆକ୍ଚୁଆଲି ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କର ହଉ, ଏଇଟା ଗୋଟେ କେନ୍ଦ୍ର ତଦନ୍ତ ଏଜେନ୍ସି ତଦନ୍ତ କରୁ। ଏଇଟା କେବଳ ଆପଣ ଲଇକେରା ସାଇଡିଂରେ ସୀମିତ ନାହିଁ, ଏଇଟା ଦୀର୍ଘ ଦିନରୁ ଯେତେ ଗୁଡ଼ିଏ ବସୁନ୍ଧରା ମାଇନ୍ସରୁ କୋଲ୍ ଟ୍ରାନ୍ସପୋର୍ଟେସନ୍ ହେଉଛି ଥ୍ରୋ ଲାଇନ୍ ଟ୍ରେନ୍ ଲାଇନ୍ରେ, ସେଠି ସବୁ ଜାଗାରେ ଏହିପରି ଅବସ୍ଥା ରହିଛି। ମୋ ମତରେ ଏଇଟା CBI ଇନକ୍ୱାରି ହେବା ଦରକାର, ଯେ ଜାତୀୟ ସ୍ତରରେ ଯେଉଁ ବ୍ଲାକ୍ଆଉଟ୍ ପାଇଁ, କୋଲ୍ ବ୍ଲାକ୍ଆଉଟ୍ ପାଇଁ ଯେଉଁ ସରକାର ନିନ୍ଦିତ ହେଉଛନ୍ତି, ଏ ମାଫିଆମାନଙ୍କୁ ଯୋଗୁଁ ସରକାର ନିନ୍ଦିତ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବେ ଗୋଟିଏ ସ୍ଥାନରୁ ସିନା 28,000 ଟନ୍ କୋଇଲା ଜବତ ହେଲା, ତେବେ ପ୍ରଶ୍ନ ଅନ୍ୟ ସ୍ଥାନରେ ବେଆଇନ ହୋର୍ଡିଂ ହୋଇଥିବା କୋଇଲାକୁ କେବେ ଜବତ କରିବ ଖଣି ବିଭାଗ? କେବେ କୋଇଲା ମାଫିଆ ବଣ୍ଟି ଡାଲମିଆ ବିରୋଧରେ ହେବ ଆକ୍ସନ? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ ରାଉରକେଲାରୁ ଅମୀୟ ପରିଡ଼ା ଓ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।